କଟକ ସତ୍ୟଭାମା ସାଲେପୁର ସଭାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଶାସକ ଦଳ ବିରୋଧରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବେକାରୀ ଓ ଚାଷୀଙ୍କ ସମସ୍ୟା ସହିତ ବିଭିନ୍ନ ଦୁର୍ନୀତି କଥା କହି ରାହୁଲ ଗାନ୍ଧୀ ଆକ୍ରମଣ କରିଛନ୍ତି। ଏହାସହ କଂଗ୍ରେସ ସରକାର ଆସିଲେ କୃଷକ, ଶ୍ରମିକ ଓ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ କଥା କହିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ କଂଗ୍ରେସ ସରକାର ଗଢ଼ିଲେ ଦେଶର ପ୍ରତ୍ୟେକ ଗରିବ ମହିଳାଙ୍କୁ ଚିହ୍ନଟ କରାଯିବ ଏବଂ ସେହି ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ପ୍ରତି ମାସରେ 8,500 ଟଙ୍କା ମହିଳାଙ୍କ ଖାତାକୁ ଦିଆଯିବ। କମିଶନ ବସାଇ କଂଗ୍ରେସ ଚାଷୀଙ୍କ ଋଣ ଛାଡ଼ କରାଯିବ ବୋଲି ସାଲେପୁର ସଭାରୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଏହା ବ୍ୟତୀତ କଂଗ୍ରେସ ସରକାର ଆସିଲେ ଆଶା ଓ ଅଙ୍ଗନବାଡ଼ିଙ୍କ ପାରିଶ୍ରମିକ 2 ଗୁଣା ଓ ମନରେଗା ଶ୍ରମିକଙ୍କ ପାରିଶ୍ରମିକ ଦୈନିକ 400 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ।